ଯାହା ବିରୁଦ୍ଧରେ ଲଢୁଛୁ, ବ୍ୟବସ୍ଥା ବିରୁଦ୍ଧରେ ଲଢୁଛୁ, ଗୋଟେ କୁଶ୍ଚିତ କଳଙ୍କିତ ହୀନ ହେୟ ଅବାସ୍ତବ ଅପ୍ରାଣ୍ୟ ବ୍ୟବସ୍ଥା ଭିତରେ ଆଉଟସୋର୍ସିଂ କର୍ମଚାରୀଙ୍କ କ୍ଷୋଭ। ଏ କ୍ଷୋଭ କାହା ଉପରେ? ସରକାରଙ୍କ ଉପରେ। 8700 ଟଙ୍କା ଦରମାରେ ଆମେ 24 ଘଣ୍ଟା ଖଟୁଛୁ, ତେଣୁ ଆମେ ସରକାରୀ କର୍ମଚାରୀଙ୍କ ଠାରୁ କିଛି କମ୍ ସେବା ଦଉନୁ। ଆଜି ସେ କୋଉ ମାଆକୁ ସମ୍ମାନ ଦଉଛନ୍ତି? କ'ଣ ଆମେ 1 ନମ୍ବର ମୁଖ୍ୟମନ୍ତ୍ରୀ ଠିକ୍ ସେ ସରକାର? ତାହେଲେ ଆମେ କାମ କରିବୁ 24 ଘଣ୍ଟା, ସେଠି କଣ୍ଟ୍ରାକ୍ଟର ପାଇବେ ବୋନସ ପାଇବେ। 1 ମାସ ବୋଧହୁଏ 4 ମାସ ଚାରିଗଲାଣି, ଏପର୍ଯ୍ୟନ୍ତ ଆମ ସାଙ୍ଗେ ଆଲୋଚନା କରିନାହାନ୍ତି। ଏଠି ଗୋଟେ ବିଫଳ ସରକାର, ଘୋର ଅନ୍ୟାୟ ହେଉଛି, ଆକୁ ପୁନଃ ଭାବେ ଆମେ ନିନ୍ଦା କରୁଛୁ। ନବୀନ ପଟ୍ଟନାୟକ ସରକାର ନିଶ୍ଚିନ୍ତ ଏକ ଦାବିକି ନିଶ୍ଚିନ୍ତ ସଫଳ କରେଇବେ। ଆଜ୍ଞା, ମୋର ଆଉ ସେତେବେଳକୁ ବୟସ ଥିବ ତ? ଅନିଶ୍ଚିତ ଭବିଷ୍ୟତ ଭିତରେ ଦେଇ କେତେ ଲୋକଙ୍କୁ ହରେଇବୁ? ଚାକିରିଟି ଆଶା କରି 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 ଆଖି ବୁଝିଲା। ଦେଖନ୍ତୁ ମହାପଞ୍ଚାୟତ ଆଉଟସୋର୍ସିଂ କର୍ମଚାରୀଙ୍କ କ୍ଷୋଭ, ରବିବାର ରାତି 8:00।